ଜୟ ଜଗନ୍ନାଥ ସମସ୍ତଙ୍କୁ। ଡେ 3, ଗଜଲକ୍ଷ୍ମୀ ପୂଜାର ଡେ 3ରେ ଆମେ ମାନେ କ'ଣ କ'ଣ କଲୁ, ଆପଣ ଫୁଲ୍ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଉଛି। ମୋ ଶାଶୁ କହୁଛନ୍ତି ଆମେ ମାନେ କ'ଣ କରୁଛୁ। ଆମେ ଝିଆରୀ, ମୋ ବୋହୂ, ଆମେ ମିଶିକି ସମସ୍ତେ ସାଙ୍ଗ ହେଇକି ଖାଉଛୁ ହେଲା। ମୁଁ ଆଗରୁ ବି କହିଥିଲି, ଆମର ବହୁତ ବଡ଼ ଫ୍ୟାମିଲି। ମୋର ଦୁଇଟା ଜେଜେ ଶ୍ୱଶୁର, ଦୁଇଟା ଜେଜେ ଶ୍ୱଶୁରଙ୍କର ସାତ ଜଣ ପୁଅ, ଗୋଟେ ଝିଅ। ମୁଁ ଆଗକୁ ଭସାଣି ଦିନ ମୁଁ ଆପଣଙ୍କୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରୁଛି। ତ ସମସ୍ତେ ଷ୍ଟେ ରୁହନ୍ତୁ, ଆମ ସହିତ ଷ୍ଟେ ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ଫ୍ୟାମିଲି। ଏଇଠି ମୋ ମା ବଇଛି। ଆମେ ସମସ୍ତେ ଯେହେତୁ ହନୁମାନ ପାଳି ଥିଲା, ଆମର ଘର ସାମ୍ନାରେ ହନୁମାନ ମଣ୍ଡପ ଦେଖେଇଛି ବି, ସେଠି ପାଳି ଭୋଗ ଦିଆହେଉଥିଲା, ତ ଆମେମାନେ ଖାଇଲୁ। ଦେନ୍ ଇଭିନିଂରେ ଯେଉଁ ମା କହିଲା, ତା ଝିଅର ବର୍ଥଡେ ଥିଲା, ତାର ବର୍ଥଡେ ସେଲିବ୍ରେସନ୍, କେକ୍ କଟିଂ କଲୁ। ସମସ୍ତେ ପୂଜାରେ ବ୍ୟସ୍ତ ସବୁ, ତା ବର୍ଥଡେରେ କେହି ଏତେ ରହି ସମସ୍ତେ ନଥିଲେ, ଆମେ ଅଳ୍ପ ଜଣ କିଛି ରହିକି ସେଲିବ୍ରେସନ୍ କଲୁ। ତାପରେ ଇଭିନିଂରେ ଆମର ଗଜଲକ୍ଷ୍ମୀ ପୂଜା ଷ୍ଟାଣ୍ଡର ଯେଉଁ ରହିଛି ଲକ୍ଷ୍ମୀ ଠାକୁରଙ୍କ ପାଖରେ, ଆମେ ସବୁ ବର୍ଷ ଗୁରୁବାର ଆମେ ବସୁ, ମୋ ହଜବେଣ୍ଡଙ୍କର ମୋର ପୂଜାରେ କର୍ମରେ। ଦେନ୍ ଆମେ ଦୁଇ ଜଣ ଇଭିନିଂରେ ହଜବେଣ୍ଡଙ୍କର ମୋର କର୍ମରେ ବସିଲୁ। ତାପରେ ପୂଜା ସରିଲା ପରେ ପୁଷ୍ପାଞ୍ଜଳି ସମସ୍ତେ ଆମେ ଦେଲୁ। ନନା ତାଙ୍କର ହୋମ ପାଠ କରୁଥିଲେ, ଦେନ୍ ମନ୍ତ୍ର ପାଠ ହେଲା, ତାପରେ ହୋମ କଲେ। ହୋମ କରିସାରିଲା ପରେ ଆମେ ସମସ୍ତେ ଯଜ୍ଞ କଲୁ। ତାପରେ ବେହେରାବୁଙ୍କର ମୋର ସମସ୍ତଙ୍କ ଘର ଆମ ସମସ୍ତ ଘର ଲୋକଙ୍କ ପାଇଁ ଶୁଭ ମାନସିବା ପାଇଁ ନନା ସମସ୍ତଙ୍କ ନାଁରେ ଇଏ ଫୁଲ ଚଢ଼େଇଲେ, ହୋମ କଲେ। ତାପରେ ସେତେବେଳକୁ ମୋ ନଣନ୍ଦ ଆଉ ଆମ ଘର ସବୁ ନଣନ୍ଦମାନେ ସବୁ ପଳେଇ ଆସିଥିଲେ, ମୋ ତିନି ଜଣ ନଣନ୍ଦ ଯେଉଁମାନେ ସବୁ ଘରେ ରହୁଛନ୍ତି। ତାପରେ ଆମେ ବାହାରେ ବହୁତ ଭିଡ଼ ବି ଆସିଥିଲା, ଯେହେତୁ ପାଗ ଟିକେ ଭଲ ଥିଲା। ଲୋକମାନେ ବହୁତ, ଏତେ ଭିଡ଼ ଥିଲା ଯେ ମାନେ କୁହନ୍ତୁନି, ରାସ୍ତା ତ ପୁରା ବହୁତ ରସ୍ ହେଇଥିଲା। ତ କାଲି ଯେହେତୁ ଗୁରୁବାର ଥିଲା, ହଜବେଣ୍ଡ ସବୁ ବର୍ଷ ଦହି ପଖାଳ ଆମର ବଣ୍ଟାଯାଏ ଷ୍ଟାଣ୍ଡ ଲକ୍ଷ୍ମୀ ପାଖରେ, ତ ସମସ୍ତଙ୍କ ସାଙ୍ଗ ପିଲା ମିଶିକି ବାଣ୍ଟୁଥିଲେ। ଦେନ୍ ଆମେ କିଛି ଫଟୋ ଉଠେଇଥିଲୁ ହଜବେଣ୍ଡଙ୍କ ସହିତ, ତାପରେ ନଣନ୍ଦମାନଙ୍କ ସହିତ ଫଟୋ ଉଠେଇଲି। ଫଟୋ ଉଠିଲା ପରେ ପୁଣି ଘରକୁ ଆସିଲି। ଦେନ୍ ସେମାନଙ୍କ ସହିତ ମୁଁ ଟିକେ ବୁଲାବୁଲି କରିବାକୁ ଗଲି। ମୋ ଝିଅକୁ ଟିକେ ଫିଡ଼ିଂ କରିଦେଲି। ଫିଡ଼ିଂ ଫିଡ଼ିଂ କରିସାରିଲା ପରେ ଆମେ ଗଲୁ ସେଠି ଶନି ଲକ୍ଷ୍ମୀ ଦର୍ଶନ କଲୁ। ତାପରେ ଏକାମ୍ର ଥିଲା ଆମର ଶ୍ରେୟ ଚଣ୍ଡାଳୁଣୀ, ତାକୁ ଦର୍ଶନ କଲୁ। ତାପରେ ସବୁଆଡ଼େ ବୁଲାବୁଲି କରିକି ଆସିଲା ପରେ ତାପରେ ରାତି ବହୁତ ହେଇଯାଇଥିଲା। କାଲି ଟିକେ ବହୁତ ଚଲାଚଲି ଆଉ ଥକା ବି ଲାଗୁଥିଲା ବହୁତ ଜୋରେ, କାମ ନଥିଲେ ବି ବହୁତ ଥକା ଲାଗୁଥିଲା। ଦେନ୍ ଏଠି ଗୋଟେ ଆମର ଗୋପର ଧାନମଙ୍ଗଳା ପାଖରେ ରାଧାକୃଷ୍ଣ ଅଛନ୍ତି। ସେଠି ତାଙ୍କର ପ୍ରତିବର୍ଷ କିଛି ନା କିଛି ଗୋଟେ ସୋଲରେ ହଉ ବା କୌଣସି ପଥରରେ ଛୋଟ ଛୋଟ ମୂର୍ତ୍ତି ତିଆରି କରନ୍ତି। ମୂର୍ତ୍ତି ତିଆରି ହେଇଥିଲା। ଦେନ୍ ବାଟରେ ଆସିଲା ବେଳେ ଯୁଆଡ଼େ ବି ଯିବେ, ଆପଣଙ୍କୁ ଖାଇବା ଷ୍ଟଲ୍ ମିଳିଯିବ। ଯେଉଁ ଯେଉଁ ଠାକୁରଙ୍କ ପାଖକୁ ଆପଣ ଯିବେ, ସେଠି କିଛି ଛୋଟ ଛୋଟ ବଡ଼ କିଛି ନା କିଛି ଖାଇବା ଷ୍ଟଲ୍ ଯାହା ବି ହେଲେ ମିଳିଯିବ। ଦେନ୍ ଗୋପଲକ୍ଷ୍ମୀ ପାଖକୁ ଦର୍ଶନ କରିକି ଆମେ ପୁଣି ଘରକୁ ଆସିବୁ ବୋଲି ପ୍ଲାନିଂ କଲୁ। ଦେନ୍ ଘରକୁ ଆସିବା ପାଇଁ ବହୁତ ଏତେ ରାତି ଲେଟ୍ ହେଇଯାଇଥିଲା। ତାପରେ ଆଉ କ'ଣ ଖାଇଲି ଆପଣଙ୍କୁ ଭିଡ଼ିଓ ଜଣାଇ ପାରିଲିନି। ୟାର ଯଦି ହବ, ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓଟା ଦେଖେଇବି, ଆମେ ପୂଜାରେ କ'ଣ କ'ଣ କଲୁ। ପୂଜାର ବାସ୍ ସର୍ଟ ଭିଡ଼ିଓଟା ଖାଲି ଦେଖେଇବି। ଆଉ ଏଠି ତ ଆପଣଙ୍କୁ ଦେଖେଇଦେଲି କେଉଁ କେଉଁ ଠାକୁରଙ୍କୁ ଆମେ ଆଜି ଦର୍ଶନ କଲୁ। ରାମ ସୀତା ଯାଇଥିଲୁ। ଦେନ୍ ଆମେ ଏଇଟା ହେଉଛି ଶ୍ରୀୟା ଚଣ୍ଡାଳୁଣୀ, ଶ୍ରୀୟା ଚଣ୍ଡାଳୁଣୀ ଦର୍ଶନ କଲୁ। ତାପରେ ଏଠି ଆମେ ଏଇ ଠାକୁରଙ୍କୁ ତ ମୋ ନାଁ ଜଣା ନାହିଁ, ମାନେ ଯାହା ବି ହଉ। ଆଉ ଏଠି ଲକ୍ଷ୍ମୀ ଠାକୁରାଣୀ, ମା ଲକ୍ଷ୍ମୀ ଠାକୁରାଣୀ ଦର୍ଶନ କଲି ଏଠି। ଦେନ୍ ଏଠି ଶିବ ପାର୍ବତୀ ଆମର ଏଇଟା ହୁଅନ୍ତି ଏକଣାଖଣ୍ଡି ସାଇଡ଼୍ରେ, ସେଠି ଆମେ ଦର୍ଶନ କଲୁ। ତାପରେ ବଜରଙ୍ଗବାଲି। ଜୟ ଜଗନ୍ନାଥ, ସମସ୍ତେ ସୁସ୍ଥ ରୁହନ୍ତୁ। ବାଏ।